ବଙ୍ଗୋପସାଗର ମାନେ ଏଇ ଜାଗାରେ ହିଁ ଅଛି। ଏଇଠି ଅଛି ସୃଷ୍ଟି ଆଡକୁ ହେଇଛି ବଙ୍ଗୋପସାଗର ଛୋଟିଆଟା ପୁରା ବା ପଳେଇ ବର୍ତ୍ତମାନ 200 କିଲୋମିଟର ଏଇଠି ଅଛି ଘରେ ନୂଆ ଏଇଠି ଅଛି ବୁଝେନି 200 କିଲୋମିଟର ଏଇଠି ହବନି ଏଇଠି ଯିବ ଏମିତି ଜଗତସିଂହପୁର କିଛିଟା ସେ ଯୋଉଟା ଏମିତି ହେଇଛି ନା ଏଇ ସାଇଡ୍ ଏମିତି ହେଇନି ସେ ଏମିତି ଯିବ ପୁରୀ ଟିକେ ଛୁଇଁବ ଜଗତସିଂହପୁର ଅଛି ଯାଜପୁର ଏଇ ଫାଳକ ଯାଜପୁର ମାନେ ଆମର ଭାବିଲ ଗୋଲା ନାହିଁ ଭାବିଲ କର୍ତ୍ତପୁର ଗୋଲା ନାହିଁ ନା ଗୋଲା ଚଣ୍ଡିଗଡ଼ କୋଉଠି? ସେ ଦେଇକି ଆସିବ ତ ଏଇଠି ଭଦ୍ରକ ବାଲେଶ୍ୱର ମୟୂରଭଞ୍ଜ ଯିବ ନା ତା ଇଚ୍ଛା ସେ ଯିବ ଆମେ ଅଟକେଇବା ଯିବ ପଶ୍ଚିମ ହଁ ତାର ମୟୂରଭଞ୍ଜ ଯିବ କେଉଁଠାରେ ଟିକେ ଯିବ